ପିଲାମାନେ ଆଜି ଆମେ ଖାଦ୍ୟର ବିଭିନ୍ନ ଉପାଦାନ ବିଷୟରେ ଆଲୋଚନା କରିବା। ଖାଦ୍ୟରେ ଯେଉଁ ସବୁ ଉପାଦାନ ଥାଏ ତୁମେ ଜାଣିଛ, ସେ ସବୁ ଉପାଦାନ ଗୁଡ଼ିକ ହେଲା ଶ୍ୱେତସାର, ଯାହାକୁ ଇଂରାଜୀରେ କାର୍ବୋହାଇଡ୍ରେଟ୍ କୁହାଯାଏ, ଜୀବସାର, ଯାହାକୁ ଆମେ ଇଂରାଜୀରେ ଭିଟାମିନ୍ କହିଥାଉ, ପୁଷ୍ଟିସାର, ପ୍ରୋଟିନ୍ ଏବଂ ସ୍ନେହସାରକୁ ଆମେ ଫ୍ୟାଟ୍ସ କହିଥାଉ। ତା ସହିତ ଜଳ ମଧ୍ୟ ଗୋଟିଏ ଉପାଦାନ ଏବଂ ଖଣିଜ ଲବଣ ମଧ୍ୟ ଗୋଟିଏ ଉପାଦାନ। ପିଲାମାନେ ଆମେ ଏଠାରେ ଦେଖୁଛୁ ବିଭିନ୍ନ ଆମର ଖାଦ୍ୟର ଉପାଦାନ ଆମେ ସଜାଇକି ରଖିଛୁ, କେଉଁ ଖାଦ୍ୟରୁ କେଉଁ ଉପାଦାନ ମିଳିଥାଏ। ଆମେ ପ୍ରଥମେ ଦେଖିବା ଶ୍ୱେତସାର ଜାତୀୟ ଖାଦ୍ୟ କେଉଁଠି। ଆମେ ଏଠାରେ ଦେଖୁଛେ ଚାଉଳ, ଆଳୁ, ଗହମ, ଏହିପରି ଅନେକ ଖାଦ୍ୟ, ଯାହାକି ଆଖୁ, କନ୍ଦମୂଳ, ଏହିସବୁ ଖାଦ୍ୟରେ ପିଲାମାନେ ଶ୍ୱେତସାର ଭରପୁର ପରିମାଣରେ ଥାଏ। ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀର ଶକ୍ତି ପାଇଥାଏ। ଆମେ କାମ କରିବା ପାଇଁ ଶକ୍ତି ପାଇଥାଉ। ଆମେ ଯେଉଁ କାମ କଲେ ମନ ଲଗାଇ କରିପାରିଥାଉ। ପିଲାମାନେ ଗୋଟିଏ ଛୋଟ ପିଲା ଯଦି ଠିକ୍ ଭାବରେ ଶ୍ୱେତସାର ଜାତୀୟ ଖାଦ୍ୟ ନ ଖାଇଲେ ତାର ଦେହ ଶକ୍ତି ପାଇବ ନାହିଁ, ତାକୁ କୌଣସି କାର୍ଯ୍ୟ କରିବା ପାଇଁ ଦେହ ଲାଗିବ ନାହିଁ। ପିଲାମାନେ ବର୍ତ୍ତମାନ ଆମେ ଦେଖୁଛେ ଜୀବସାର, ଯାହାକୁ ଆମେ ଇଂରାଜୀରେ ଭିଟାମିନ୍ କହୁଛେ। ଯାହା ସବୁ ତୁମେ ପନିପରିବା ଦେଖିଛ ପିଲାମାନେ, ତଟକା ପନିପରିବାରେ ଆମର ସବୁ ଭିଟାମିନ୍ ଥାଏ, ବହୁତ ପରିମାଣରେ ଭିଟାମିନ୍ ଥାଏ ଏବଂ ଏହି ଭିଟାମିନ୍ ଖାଇବା ଦ୍ୱାରା କ'ଣ ହୁଏ, ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଯାହାଫଳରେ ଆମେ ରୋଗ ସହିତ ଆମ ଶରୀର ରୋଗ ସହିତ ସହଜରେ ରକ୍ଷା ପାଇପାରିଥାଉ। ବିଭିନ୍ନ ରୋଗରୁ ଆମେ ରକ୍ଷା ପାଇପାରିଥାଉ। ପିଲାମାନେ ଆମେ ଦେଖୁଛେ ଏଠାରେ ସ୍ନେହସାର ଜାତୀୟ ଖାଦ୍ୟ। ସ୍ନେହସାର ଜାତୀୟ ଖାଦ୍ୟ କହିଲେ ଆମେ ଏଠାରେ ଦେଖୁଛେ ତେଲ ଅଛି, ଘିଅ ଅଛି, ତା ସହିତ ଆପଣ ତମମାନ ନେଇପାରିବ, ନଡ଼ିଆ ନେଇପାରିବ, ଚିନାବାଦାମ ନେଇପାରିବ, ଏସବୁ ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ସ୍ନେହସାର ଜାତୀୟ ଖାଦ୍ୟରେ ପିଲାମାନେ କ'ଣ ହୁଏ, ଆମ ଶରୀର ଶକ୍ତି ପାଇଥାଏ ଏବଂ ତା ସହିତ ଆମ ଶରୀର ସୁନ୍ଦର ରହେ। ଆମ ଶରୀର ଚର୍ମ ସବୁ ଚିକଣ ଦେଖାଏ, ସୁନ୍ଦର ଦେଖାଏ। ପିଲାମାନେ ଏବେ ଆମେ ଦେଖୁଛେ ପୁଷ୍ଟିସାର ଜାତୀୟ ଖାଦ୍ୟ, ଆମେ ଯାହା ଏଠି ଦେଖୁଛେ ପୁଷ୍ଟିସାର ଜାତୀୟ ଖାଦ୍ୟ ଦେଖ ପିଲାମାନେ ଅଣ୍ଡା ଏବଂ ସମସ୍ତ ପ୍ରକାର ଡାଲି ଜାତୀୟ ଖାଦ୍ୟରେ ପୁଷ୍ଟିସାର ବହୁତ ପରିମାଣରେ ଥାଏ। ତୁମେ ଯାହା ଡାଲି ଦେଖିଛ, ମୁଗ, ବିରି, କୋଳଥ ବା ହରଡ଼, ବୁଟ, ଏସବୁ ଡାଲିରେ ପୁଷ୍ଟିସାର ଭରପୁର ପରିମାଣରେ ଥାଏ। ଏଇଟା କ'ଣ କହିଲ, ଏଇଟା ହେଉଛି ସୋୟାବିନ୍। ସୋୟାବିନ୍ରେ ମଧ୍ୟ ପିଲାମାନେ ପୁଷ୍ଟିସାର ବହୁତ ପରିମାଣରେ ଥାଏ। ତ ପୁଷ୍ଟିସାର କାମ କ'ଣ? ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଆମେ କ'ଣ କି ଲାଭ ପାଇଥାଉ? ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରର ବୃଦ୍ଧି ଘଟିଥାଏ, ଆମ ଶରୀର ବୃଦ୍ଧି ହୋଇଥାଏ ଏବଂ ଆମ ଶରୀର ଯଦି କୌଣସି ଜାଗାରେ କ୍ଷୟ ଥାଏ ତାହେଲେ ସେହି କ୍ଷୟ ପୂରଣରେ ପୁଷ୍ଟିସାର ଜାତୀୟ ଖାଦ୍ୟ ସାହାଯ୍ୟ କରେ। ତ ଆମେ ଏହା ସହିତ ଦେଖୁଛେ ପିଲାମାନେ ଖାଦ୍ୟର ଯେଉଁ ବିଭିନ୍ନ ଉପାଦାନ ଆମେ ଦେଖିଲେ, ଶ୍ୱେତସାର ଦେଖିଲେ, ଜୀବସାର ଦେଖିଲେ, ପୁଷ୍ଟିସାର ଦେଖିଲେ, ସ୍ନେହସାର ଦେଖିଲେ, ଏହା ସହିତ ଆମର ଆଉ ଗୋଟିଏ ଉପାଦାନ ହେଉଛି ମୁଖ୍ୟ ଉପାଦାନ, ଯାହାକୁ ଆମେ କହିବେ ଜଳ। ଜଳ ହେଉଛି ଆଉ ଗୋଟେ ମୁଖ୍ୟ ଉପାଦାନ। ଜଳ ନହେଲେ ଆମର ଖାଦ୍ୟ ହଜମ ହେବା ପ୍ରକ୍ରିୟା, ଖାଦ୍ୟ ସରଳୀକୃତ ହେବା ପ୍ରକ୍ରିୟା ସହଜରେ ସମ୍ପାଦନ ହୋଇପାରିବ ନାହିଁ। ଜଳର ଅନ୍ୟ ନାମ ଜୀବନ ମଧ୍ୟ। ଆମ ଜୀବନ ପାଇଁ ଜଳ ନିହାତି ଦରକାର। ପିଲାମାନେ ଆମେ ଦେଖିଲେ ଖାଦ୍ୟର ଯେଉଁ ସବୁ ଉପାଦାନ ଆମେ ଦେଖିଲେ, ସେହି ସବୁ ଖାଦ୍ୟ ଆମେ ଏଇ ପ୍ରକାର ଖାଦ୍ୟ ଗୁଡ଼ାକ ଖାଇଲେ ଆମେ ସବୁ ଜିନିଷ ଠିକ୍ ଭାବରେ ଆମ ଶରୀର ପାଇଥାଏ। ପିଲାମାନେ ଜଣେ ଯିଏ ପରିଶ୍ରମ ବେଶୀ କରୁଛି ସେ କ'ଣ କରେ ଜାଣିଛେ ପିଲାମାନେ? ଶ୍ୱେତସାର ଜାତୀୟ ଖାଦ୍ୟ ସହିତ ପୁଷ୍ଟିସାର ଜାତୀୟ ଖାଦ୍ୟ, ସ୍ନେହସାର ଜାତୀୟ ଖାଦ୍ୟ, ଜୀବସାର ଜାତୀୟ ଖାଦ୍ୟ ସେ ଖାଇଥାଏ। ଏ ସବୁପ୍ରକାର ଖାଦ୍ୟ ଠିକ୍ ପରିମାଣରେ ଖାଇଲେ ଆମେ ତାକୁ କହିଥାଉ ସୁଷମ ଖାଦ୍ୟ। କ'ଣ କହିଲ? ସୁଷମ ଖାଦ୍ୟ ଖାଇବା ଦ୍ୱାରା ଶରୀର ଠିକ୍ ରହେ, ନିରୋଗ ରହେ। ପିଲାମାନେ ଆମେ ଦେଖୁଛେ ଯଦି ଶ୍ୱେତସାର ଜାତୀୟ ଖାଦ୍ୟ, କେବଳ ଶ୍ୱେତସାର ଜାତୀୟ ଖାଦ୍ୟ ଯଦି ଜଣେ ଖାଏ ତାହେଲେ ତାର କ'ଣ ଅସୁବିଧା ହେବ କହିଲ? ସେ ପୁଷ୍ଟିସାର ପାଇବ ନାହିଁ, ତାହେଲେ ତା ଦେହରେ ପୁଷ୍ଟିସାର ଅଭାବ ଦେଖାଦେବ, ସ୍ନେହସାର ପାଇବ ନାହିଁ, ସ୍ନେହସାର ଅଭାବ ଦେଖାଦେବ। ପିଲାମାନେ ଠିକ୍ ଏହିପରି ଆମେ ପରବର୍ତ୍ତୀ ଆମର ଶ୍ରେଣୀରେ କ'ଣ କରିବା, ବିଭିନ୍ନ ଭିଟାମିନ୍ ସମ୍ବନ୍ଧୀୟ ଆଲୋଚନା କରିବା। ଆମେ ଯେଉଁ ଭିଟାମିନ୍ ଦେଖୁଛେ, କେଉଁ ଖାଦ୍ୟରେ କେଉଁ ଭିଟାମିନ୍, ବିଭିନ୍ନ ପ୍ରକାର ଭିଟାମିନ୍ ରହିଛି। ଭିଟାମିନ୍ ଏ, ଭିଟାମିନ୍ ବି, ଭିଟାମିନ୍ ସି, ଭିଟାମିନ୍ ଡି, ଭିଟାମିନ୍ ଇ, ଭିଟାମିନ୍ କେ, ବି କମ୍ପ୍ଲେକ୍ସରେ B1, B6, B12, ଏହିପରି ବିଭିନ୍ନ ଭିଟାମିନ୍ ରହିଛି। ଭିଟାମିନ୍ ଏ ନ ଖାଇଲେ କି ଅସୁବିଧା ହେବ? ତୁମେ ମନେ ଜାଣିଛ ଭିଟାମିନ୍ ଏ ନ ଖାଇଲେ କି ଅସୁବିଧା ହେବ କହିଲ? ଭିଟାମିନ୍ ବି ଅଭାବରେ ଭିଟାମିନ୍ ସି ଅଭାବରେ ଭିଟାମିନ୍ ଡି ଅଭାବରେ ମାଲେସିଆ ଆଉ ରିଫ୍ଲେକ୍ସ ରୋଗ ହୋଇଥାଏ। ପିଲାମାନେ ତେଣୁକରି ଆମକୁ ଭିଟାମିନ୍ ଜନିତ ଖାଦ୍ୟ, ଭିଟାମିନ୍ ଯେଉଁ ଖାଦ୍ୟରେ ରହିଛି ଆମେ ସେଇଭଳିଆ ଖାଦ୍ୟ ନିହାତି ଭାବରେ ଖାଇବା ଆବଶ୍ୟକତା ରହିଛି। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।